ଆଜ୍ଞା ନମସ୍କାର, ମୁଁ କବିରାଜ ଉଲ୍ଲାସ କୁମାର ପଣ୍ଡା। ଆସନ୍ତୁ ବୁଝିବା, ଜଣଙ୍କର ପାଇଲ୍ସ ହେଇଥିଲା, ସେ ସମ୍ପୂର୍ଣ୍ଣ କେମିତି ରୋଗମୁକ୍ତ ହୋଇଛନ୍ତି, ତାଙ୍କ ମୁହଁରୁ ଜାଣିବା। ଆପଣଙ୍କ ଘର? ବାରଙ୍ଗ ମଧୁବନ। ନାଁ? ନାଁ? ହେଉଛି ବୁଲୁ ରାଉତ। କ'ଣ ହେଉଥିଲା? ପାଇଲ୍ସ। କେତେ ମାସର ନା କେତେ 2 ବର୍ଷ? ବର୍ଷ। 2 ବର୍ଷ ହେଲାଣି। ଆପଣ ଆଗରୁ କେଉଁଠି ମେଡ଼ିସିନ ଖାଇଥିଲେ? ହୋମିଓପାଥି ଖାଉଥିଲି ଯେ ଯାହାଫଳରେ କି ଯେମିତି ନ କମିଲା, ଅଧିକା ଅଧିକା ଇଏ ହେଲା, ସେଇଠୁ ଆୟୁର୍ବେଦିକର। ଆୟୁର୍ବେଦିକ କେଉଁଠୁ ଖାଇଥିଲେ? କ'ଣ ଆପଣ? ଶ୍ରୀରାମ ବୈଦ୍ୟରାଜ। ଶ୍ରୀରାମ ବୈଦ୍ୟରାଜ। ବୈଦ୍ୟରାଜରୁ ଖାଇଥିଲେ। ଅର୍ଶ ନୀଲ ଗୋଟା ଖାଇଥିଲେ? ଆଜ୍ଞା। ଗୋଟେ ଡବା ବୋଧେ ଖାଇଥିଲେ? ଗୋଟେ ଡବା। 15 ଦିନ କୋର୍ସ। 15 ଦିନ। ଏବେ ଖାଇସାରିଲା ପରେ କ'ଣ ଅନୁଭବ କରୁଛନ୍ତି? ଏବେ ଆଉ କିଛି ବି ମୋର ନାହିଁ, ଯାହା ଯେମିତି ପୁରା ଠିକ୍, ପୁରା ସୁସ୍ଥ ପୁରା। ସୁସ୍ଥ ହେଇଯାଇଛନ୍ତି। କେତେ ମାସ ହେଲାଣି? 8 ମାସ ହବ। 8 ମାସ ହେଲା। ଆଉ ଆପଣ ଗୋଟେ ମେସେଜ୍ ଦିଅନ୍ତୁ ଲୋକଙ୍କୁ, ମାନେ କ'ଣ ଆୟୁର୍ବେଦିକ ଖାଇଲେ ଆମେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇପାରିବା ନାହିଁ, ଗୋଟେ ମେସେଜ୍ ଦିଅନ୍ତୁ। ଯେ ଆୟୁର୍ବେଦିକଟା ଖାଆନ୍ତୁ, ସମ୍ପୂର୍ଣ୍ଣ ରୋଗମୁକ୍ତ ହେବେ। ତାପରେ ଆ ଦେହରେ ବି କିଛି ଆମର Side side effect ନାହିଁ, ତେଣୁକରି ବହୁତ ଉପକୃତ ହେବେ। ଆକୁ ଖାଇଲା ମାନେ ଲୋକ ପୁରା ବହୁତ ସୁସ୍ଥ ସବଳ ରହିବେ ଆଉ। ରହୁଛି ଆଜ୍ଞା, ନମସ୍କାର। ଆପଣ ବୁଝିଲେ, ଜଣେ ପାଇଲ୍ସ ହେଇଥିଲା, ଗୋଟେ ମାନେ 15 ଦିନ କୋର୍ସ କରିକି ସେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଛନ୍ତି। ଆପଣ ଜାଣିପାରିଲେ ତାଙ୍କ ମୁହଁରୁ। ଆପଣମାନେ ଆୟୁର୍ବେଦିକ ଖାଆନ୍ତୁ ଏବଂ ବାଡ଼ି ବଗିଚାରେ ଆୟୁର୍ବେଦିକ ଗଛ ଲଗେଇ ଆପଣ ଯଦି ସେଥିରୁ ତା'ର ଫଳ, ଚେର, ପତ୍ର ଖାଇଲେ ସେଥିରୁ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇଯିବେ। କିନ୍ତୁ ଗୋଟିଏ ପାଇଁ ଆମେ ଖାଇବା, ଆଉ 5ଟା ରୋଗ ଭଲ ହେଇଯିବ। ରହୁଛି ଆଜ୍ଞା, ନମସ୍କାର।